ଦୀର୍ଘଦିନ ପରେ ପୁଣି ବାଲେଶ୍ୱର ସହର ଅଶାନ୍ତ ହୋଇଉଠିଛି। ସହରର ଅପରାଧୀମାନେ ଆଉ ଥରେ ସକ୍ରିୟ ହୋଇ ଉଠିଛନ୍ତି। ବାଲେଶ୍ୱର ଭଳି ଶାନ୍ତିପ୍ରିୟ ସହରରେ ଦିନକୁ ଦିନ ଅପରାଧିକ ଘଟଣା ବଢ଼ିବା ଫଳରେ ସହରବାସୀ ନିଜକୁ ଏବେ ଅସୁରକ୍ଷିତ ମଣୁଛନ୍ତି। ଏକଦା ଶାନ୍ତିପ୍ରିୟ ସହର ଭାବେ ଜଣାଶୁଣା ଥିବା ବାଲେଶ୍ୱର ସହର ଏବେ ଅସାମାଜିକ ଲୋକଙ୍କ ଭୂସ୍ୱର୍ଗ ପାଲଟି ଯାଇଛି। ଦିନ ଦ୍ୱିପହରେ ମରଣାନ୍ତକ ଆକ୍ରମଣ ଓ ସନ୍ଧ୍ୟାରେ ଗୁଳି ଫୁଟୁଛି। ସୀମିତ ସମୟ ପାଇଁ ପୋଲିସ ପ୍ରଶାସନ ପରିସ୍ଥିତିକୁ ନିୟନ୍ତ୍ରଣ କରି ବାହାବା ନେବାକୁ ଯେତେ ଚେଷ୍ଟା କରୁଥିଲେ ହିଁ ପୋଲିସ ବିଭାଗର ପାରିଲାପଣିଆକୁ ନେଇ ସହରବାସୀ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି। ବିଶେଷ କରି ସହରର ITI ଛକଠାରୁ ତାମୁଳିଆ ରେଳ ଫାଟକ ଅଞ୍ଚଳ ଏବେ ଦୁର୍ବୃତ୍ତଙ୍କ ପେଣ୍ଠସ୍ଥଳୀ ପାଲଟି ଯାଇଛି, ଯାହାର ଉଦାହରଣ ଦେଖିବାକୁ ମିଳିଥିଲା ରବିବାର ସନ୍ଧ୍ୟାରେ। ଏହି ଅଞ୍ଚଳରେ ଦୁଇ ଦିନ ତଳେ ଉଦ୍ଘାଟିତ ହୋଇଥିବା ହୋଟେଲ ଜାଇକା ଇଣ୍ଟରନ୍ୟାସନାଲ ଉପରେ ଦୁର୍ବୃତ୍ତମାନେ 3 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ। ଅନ୍ୟପଟେ ଦୁର୍ବୃତ୍ତମାନେ ଫୋନ୍ ଯୋଗେ ହୋଟେଲ ମାଲିକଙ୍କୁ ଦାଦାବଟି ମଧ୍ୟ ମାଗିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଅଞ୍ଚଳରେ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥା କାରଣରୁ ଅପରାଧ ଘଟାଇ ଅତି ସହଜରେ ଅପରାଧୀମାନେ ଖସି ପଳାଇବା ପାଇଁ ସକ୍ଷମ ହେଉଛନ୍ତି। ଏନେଇ ପୋଲିସ ନିକଟରେ ଖବର ନ ରହିବା ଉଭୟ ଗୋଇନ୍ଦା ଓ ପୋଲିସ ବିଭାଗର ଦୁର୍ବଳତାକୁ ପଦାରେ ପକାଇ ଦେଇଛି। ଏବେଠାରୁ ପୋଲିସ ସହରରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ହଁ, ସେ ମୋତେ ଜଣେ ମାନେ ଫୋନ୍ କରି କହୁଥାଏ, ମୋ ନାଁ ଜଜନ ପାଣିଗ୍ରାହୀ, ମୋତେ ପ୍ରୋଟେକ୍ସନ ମନି ଦରକାର, ନହେଲେ ମୁଁ ଇଏ କରିବି। ମୁଁ ଭାବିନି ବୋଧେ ଖାମଖିଆଲି କିଏ କ'ଣ କରୁଛୁ, ମଜାକ କରୁଛୁ। ଯେପରି ଭାବେ କାଲି ଘଟଣାଟି ଘଟିଲା, ସେଇ ରୋଡ଼ରେ ବିଗତ 6 ମାସ ମଧ୍ୟ 3 ଏମିତି ଘଟଣା ଘଟିଲାନି, 2 ଜଣ ଲୋକ ମୃତ୍ୟୁବରଣ ବି କରିଛନ୍ତି। ସାଧାରଣ ଲୋକ ଯିବାକୁ ଡର ଲାଗୁଛି। ଯେ ହୋଟେଲ କାଲି ଘଟିଛି, ପରଦିନ ଶୁଭାରମ୍ଭ ହେଇଛି, କାଲି ଫାୟାରିଂ ହେଇଛି। ଯେ ସେ ଯେ ହୋଟେଲ ଯିଏ ଖାଉଥିଲେ, ଯେ ତାଙ୍କ ଦେହରେ ବାସିଲେ କ'ଣ ହେଇଥାନ୍ତା? ସାଧାରଣ ଲୋକଙ୍କୁ ଡର ଲାଗୁଛି ସେ ରାସ୍ତାରେ ଯିବା ପାଇଁ, କାହିଁକିନା ବାଲେଶ୍ୱର ଏମିତି 6 ମାସ ମଧ୍ୟ 3 କେସ୍ ହେଲାଣି, 2 ଲୋକ ମୃତ୍ୟୁବରଣ ବି କଲେଣି। ନିହାତି ITI ଛକ ପରଠୁ CC କ୍ୟାମେରା ନାହିଁ ଏବଂ ଅନ୍ଧାର ରୋଡ଼ଟି। ଏପରି ଭାବେ 2 କାମ ହେଇସାରିଲା ପରେ, ଏମିତି କେସ୍ କରିସାରିଲା ପରେ ଆହୁରି ଅପରାଧୀମାନଙ୍କର ଆହୁରି ତାଙ୍କର ମନୋବଳ ବଢ଼ୁଛି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ନା ନା ନା, ଯଦି ଜଣେ ଘରୁ ବାହାରିଲା ମାନେ ସିଏ ଫେରିପାରିବେ ବୋଲି ସିଏ ନିଜେ ବି ସିଓର ନଥିବ, କାହିଁକି ଯେପରି ଭାବେ ଏମିତି କାଣ୍ଡ ହେଉଛି ସିଓର ନଥିବ। ପୋଲିସବାଲା ନିହାତି ଖୁଫିଆ ରଖିବା ଦରକାର ଏବଂ ଷ୍ଟ୍ରଙ୍ଗ ହବା ଦରକାର, ପେଟ୍ରୋଲିଂ ହବା ଦରକାର, ନହେଲେ ଏଭଳି ଭାବେ କାର୍ଯ୍ୟ ଆହୁରି ବଢ଼ିବ। ରବିବାରର ଗୁଳିଚାଳନା ଘଟଣା ପୋଲିସର ନିଦ ହଜାଇ ଦେଇଛି। ନିର୍ଦ୍ଦିଷ୍ଟ କେତେଜଣ ଦୁର୍ବୃତ୍ତ ଏହି ଅଞ୍ଚଳକୁ ଟାର୍ଗେଟ କରି ଘଟଣା ଘଟାଇ ଚାଲିଥିଲେ ବି ଅଦୃଶ୍ୟ ଚାପର ବଶବର୍ତ୍ତୀ ହୋଇ ପୋଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ ହେଉଥିବା ଅଭିଯୋଗ ହୋଇଛି। 2016 ଜୁନ୍ ମାସରେ ଗ୍ୟାଙ୍ଗୱାର ଘଟଣାରେ ବାଲେଶ୍ୱରର ଜଣାଶୁଣା ଡନ୍ ଭାବେ ପରିଚିତ ଖାସୁଆ ଅରଫ ପ୍ରଶାନ୍ତ ଦାସର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଶେଷ ପର୍ଯ୍ୟନ୍ତ ଗିରଫ ନ ହୋଇ ହାଇକୋର୍ଟରୁ ବେଲ୍ରେ ଆସିବା ସମସ୍ତଙ୍କୁ ଚକିତ କରିଥିଲା। ସେହିପରି ସହରର ଓଟି ରୋଡ୍ ନିକଟରେ ହୋଇଥିବା କୁନୁପଣ୍ଡା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ ନ ହେବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଏହାଛଡ଼ା ସହରରେ ବଢ଼ି ଚାଲିଥିବା ATM ଲୁଟ୍ ଘଟଣା, ମୋବାଇଲ ଛିନ୍ତାଇ, ଚୋରା ନିଶା କାରବାର ସାଙ୍ଗକୁ ଛକ ଦୋକାନମାନଙ୍କରେ ଯୁବକଙ୍କ ଆଡ୍ଡାକୁ ନେଇ ସହରବାସୀ ଅତିଷ୍ଠ ହୋଇ ପଡ଼ିଛନ୍ତି। ଅନ୍ୟପଟେ ଜିଲ୍ଲାରେ ପାଖାପାଖି 7 ଥାନାର ISI ନଥିବା ବେଳେ ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସହରର ଲ ଆଣ୍ଡ ସିଚୁଏସନ୍ ବହୁତ ବିପର୍ଯ୍ୟସ୍ତରେ ପହଞ୍ଚିଯାଇଛି। ଦିନ ଧୂପରେ ଏଠି ଗୁଳିକାଣ୍ଡ ହୁଏ, ସହରର ମୁଖ୍ୟ ରାସ୍ତାରେ ଦିନ ଧୂପରେ ଗୋଟେ ହୋଟେଲ ସାମ୍ନାରେ ବି, ଗୋଟେ ବଡ଼ ହୋଟେଲ ସାମ୍ନାରେ ବି ଗୋଟେ ଗୁଳିକାଣ୍ଡ ହୋଇପାରୁଛି। ବିପର୍ଯ୍ୟସ୍ତ, ଏଠି ସହରରୁ ଲୋକେ ଘରୁ ବାହାରିବା ବହୁତ ବିପଜ୍ଜନକ ହୋଇଗଲାଣି। ତା ସଙ୍ଗେ ସଙ୍ଗେ ଆପଣଙ୍କର ମୋବାଇଲ ଛିନ୍ତାଇ ବର୍ତ୍ତମାନ ସହରରେ ବହୁତ ବଡ଼ ରେକେଟ୍ ଗୋଟେ କାମ କରୁଛି, ଯାହାକି ମୋବାଇଲ ନେଇ ଚାଲିବା ଆପଣଙ୍କ ପାଇଁ ଜନସାଧାରଣରେ ବହୁତ କଷ୍ଟର ବିଷୟ ହୋଇପାରିଲାଣି। ତାଙ୍କ ମୋବାଇଲ ପାଇଁ ହୁଏତ ତାଙ୍କର ଲାଇଫ୍ ବି ତାଙ୍କର ବିପର୍ଯ୍ୟସ୍ତ ହୋଇଯାଉଛି। ନାଇଁ, ନୂଆ DIG SP ଆସିଲା ପରେ ଗୋଟିଏ ଲ ଆଣ୍ଡ ସିଚୁଏସନ୍ରେ ଗୋଟିଏ ପରିବର୍ତ୍ତନ ହୋଇଛି, ହୁଏତ 7-8 ଥାନାରେ ବର୍ତ୍ତମାନ ISI ନାହାନ୍ତି, ଯେମିତିକି ଆପଣ ଇଏ ରେମୁଣା ଧରିପାରିବେ, ନୀଳଗିରି ଧରିପାରିବେ, ଆମର ସଦର ଧରିପାରିବେ, ଏମିତି ବହୁତ ଇମ୍ପୋର୍ଟାଣ୍ଟ ଥାନାଗୁଡ଼ାରେ ଯଦି ISI ନଥିବେ, ତାହେଲେ ଚୋର ଏବଂ କ୍ରିମିନାଲଙ୍କର ଆଡ୍ରାସ୍ଥଳୀ ଏକଦମ ବାଲେଶ୍ୱର ପହଞ୍ଚିଯାଇଛି ଏବଂ ପହଞ୍ଚିଯିବ ମଧ୍ୟ। ଏଥିରେ କିଛି ପରିବର୍ତ୍ତନ, ନୂଆ DIG SP ଆସିଲା ପରେ କିଛି ପରିବର୍ତ୍ତନ ଦେଖାଯାଇ ନାହିଁ, ବରଂ ବିପର୍ଯ୍ୟୟ ସ୍ଥଳକୁ ଆହୁରି ଚାଲିଯାଇଛି। ଲୋକେ ସନ୍ଧ୍ୟାରେ ଯାଆନ୍ତି ଏଣ୍ଟରଟେନମେଣ୍ଟ ପାଇଁ, ଫ୍ରେଶ୍ ରିଫ୍ରେଶମେଣ୍ଟ ହେବା ପାଇଁ, ସେତେବେଳେ ଫ୍ୟାମିଲି ଧରି ଯିବା ତ ବହୁତ କଷ୍ଟ ହୋଇପଡ଼ୁଛି। ସବୁ ହୋଟେଲକୁ କ'ଣ, ଟାଉନରୁ ଘରୁ ବାହାରିବା ମଧ୍ୟ ଆମ ପାଇଁ ଗୋଟେ ବିପଦ ଡାକି ଆଣୁଛୁ ଆମେ ନିଜ ସହିତ। ଦାବି ରଖିବି ଏଇଥିପାଇଁ, ଏଇ ଜିନିଷ ଦାବି ରଖିବି, ନୂଆ DIG SP ଏମାନେ କିଛି ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ଜନସାଧାରଣଙ୍କୁ କମସେ କମ୍ ଟିକେ ଆଶ୍ୱସ୍ତରେ ରହିବା ପାଇଁ ବି ତାଙ୍କୁ ଟିକେ ପଦକ୍ଷେପ ନିଅନ୍ତୁ, ଯେମାନେ ଆରାମ ଲୋକେ ରହିପାରିବେ,
ସ୍ତ୍ରୀ ଲୋକ ଝିଅ ବୋହୂ ଏମାନେ ସବୁ ଯେମିତି ଘରୁ ଟିକେ ବାହାରି ପାରିବେ ନାଇଁ, ଆମର ପୋଲିସ ଧରିବା ପାଇଁ ସକ୍ଷମତା ଆମେ ଦେଖିପାରିବେ। 6-7 ମାସ ତଳେ ଗୋଟେ ଆପଣଙ୍କର ହରିପ୍ଲାଜା ପାଖରେ ଗୋଟେ ସୁଟିଂ ସୁଟ୍ ହେଇଥିଲା, ତାହାର କ୍ରିମିନାଲ ଆଜି ସୁଦ୍ଧା ବି ଧରାପଡ଼ିନାହାନ୍ତି। ଏ ପରିପ୍ରେକ୍ଷୀରେ ଆମର ନୂଆ DIG SP ଏମାନେ ଜଏନ୍ କଲା ପରେ ISC ମାନଙ୍କୁ ଟ୍ରାନ୍ସଫର୍ କରିଦେଇକି ISC ବିହୀନ ଥାନା କରିଦେଇଛନ୍ତି। କ୍ରିମିନାଲ ତ ଅଟୋମେଟିକ ଆହୁରି ବଢ଼ିଯିବ, ଧରିବା ତ ଦୂରରେ ଥାଉ। ଅପରାଧ ନିୟନ୍ତ୍ରଣ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏ ସମ୍ପର୍କରେ ସଦର SDPO ପ୍ରଭାସ ଚନ୍ଦ୍ର ପାଲଙ୍କୁ ପଚାରିବାରୁ ପୋଲିସ CCTV ଫୁଟେଜକୁ ଯାଞ୍ଚ ସହ ଘଟଣାର ତଦନ୍ତ ଜାରି ରଖିଛି ବୋଲି କହିଥିଲେ। ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ନାଇଁ, ସେଟା ଆମେ ଯାହା ଜାଣୁଛୁ, ହୋଟେଲଟା ତ ଜାଇକା ଇଣ୍ଟରନ୍ୟାସନାଲ, ଏଟା ନୂଆ ହେଇଛି, ଗୋଟେ ଦିନ ହେଇଛି, ତେଣୁ ସେ କ୍ରିମିନାଲ ତାଙ୍କୁ ଡରେଇବା ପାଇଁ ପଇସା ପତ୍ର ନେବା ଉଦ୍ଦେଶ୍ୟରେ ଧନ୍ଦା କରିଛନ୍ତି। ନାଇଁ, ଆଶା କରାଯାଉଛୁ ସେଇଟା ହେଇଥିବ, ସେ ଧମକି ପାଇଁ ଏଟା କରିଛନ୍ତି। ଆଉ ସେ କିଏ ତ ଆକ୍ୟୁଜ୍ ବର୍ତ୍ତମାନ ଜଣାପଡ଼ିନି, କିନ୍ତୁ ଜଣାପଡ଼ିଯିବ। ନାଇଁ, ଆମେ 3 ଜଣ ତ ଜାଣୁଛୁ, ସେ ଜଣାଶୁଣା କି ନାହିଁ ଏବେ ଜାଣି ହେଉନି, ଆମେ ଯେହେତୁ ଏଟା ତଦନ୍ତ ଚାଲିଛି ତେଣୁ ବିଶେଷ କିଛି କହିହେବ। ଅନ୍ୟପଟେ ଘଟଣା ଘଟାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ରାତିରେ ପୋଲିସ ସହର ତଥା ଆଖପାଖ ଅଞ୍ଚଳରେ ଚଢ଼ାଉ କରିଥିଲା। ତେବେ ଅଙ୍ଗାରଗଡ଼ିଆ ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଘରେ ପଶି ଚଢ଼ାଉ କରିଥିଲା। ଏଥିରେ ସେମାନେ ପୋଲିସକୁ ସହଯୋଗ କରିଥିଲେ। ଜଣେ ପୋଲିସ ଅଧିକାରୀ ଘର ମାଲିକଙ୍କୁ ଅସଦ୍ ବ୍ୟବହାର ପ୍ରଦର୍ଶନ କରିବା ସହ ତାଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲେ। ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବା, ଅପରାଧ ପ୍ରବଣ ସ୍ଥାନ ନିରୂପଣ କରିବା ସହ 24 ଘଣ୍ଟିଆ ପୋଲିସ ମୁତୟନ, ଦିନ ଦ୍ୱିପହରେ ଚାଲୁଥିବା ନିଶା କାରବାର ବନ୍ଦ କରିବା, ଜିଲ୍ଲାର 7ଟି ଥାନାରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା, PCR ସେବାକୁ ସକ୍ରିୟ କରିବା ପାଇଁ ସହରବାସୀ ଦାବି କରିଛନ୍ତି।